ସାଙ୍ଗମାନେ ଗୁଡ଼ ଆଫ୍ଟରନୁନ୍। କ'ଣ କରୁଛନ୍ତି? ଖାଇସାରିଲେଣି? ଗୋଟେ କଥା ଆପଣମାନେ ଜାଣିଥିବେ, ଯଦି ଆମର ହଉ କି ମୋର ହଉ ଗାଁର ଯଦି ଗୋଟେ କିଏ ଦୁଃଖ କଥା କି କିଏ ଅସ୍ଥାରେ ପଡ଼ିଛି ତାକୁ ଲୋକ ଜାଣିବେ, ତାକୁ ବହୁତ ଜୋର ମତଲବ ହାଲା କରିବେ କି ଆକୁ ତାକୁ ସମସ୍ତଙ୍କୁ କହିବେ ଯେମିତି ଗୋଟେ ଭଲ ନ୍ୟୁଜ୍ ହେଲା କି। ଯଦି ତୁମର କିଛି ଖରାପ ସମୟ ପଡ଼ିଥିବ କି ତୁମର କିଛି ଖରାପ କଥା ହେଉ, ତାକୁ ବହୁତ ଜୋର ହାଲା କରିବେ। ଆଉ ଯଦି ତୁମର କିଛି ଖୁସିର କଥା ଭଲରେ ମାନେ ଭଲ ତୁମର କଥା କିଛି ଖୁସି କଥା ଜମା ହାଲା କରିବେ ନା, ଜମା ତ ସେ କଥା ଉଠେଇବେନି। ଯଦି ତୁମର ଲାଇଫ୍ରେ କିଛି ଖରାପ କଥା ହେଇଥିବ, ଯଦି ତୁମ ଘରେ କିଛି ଅସୁବିଧା ହେଇଥିବ, ସେ କଥା ଜାଣିବେ, ସେ କଥା ଏମିତି ହାଲା କରିବେ ଯେମିତି ମାନେ ପ୍ରଧାନମନ୍ତ୍ରୀ କଥା ଏମିତି ହାଲା କରୁନଥିବେ। ଆଉ ଯଦି ତୁମ ଲାଇଫ୍ରେ କିଛି ଖରାପ କଥା ଯଦି କିଛି ଭଲ କଥା ଶୁଣିବେ ଆଉ ହାଲା କରିବେ ନା, ଛାଡ଼ ଯାହା ହେବାର ଥିବ ହେଲା, ସେ କଥା ତ ଆଉ ଉଠେଇବେନି। ଆଉ ଖରାପ କଥା ହେଲେ ବାପରେ ବାପ ଏତେ ଜୋର ହାଲା କରିବେ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ କଥା ଏତେ ଜୋର ହାଲା ହେଉନଥିବ। ସତ ହିଁ କଥା।